ଶହେଟା ସବୁ ଶହେ ପେଣ୍ଟ ପେଣ୍ଟ ଅଛି ତିନିଟାକୁ ଟାଟୁଟା ଦେଖି କେତେ ପଇଲା ଧନ ଭାଇ ଆମର ପୁରା ଛୋଟ ପିଲା ହେଇଯାଇଛନ୍ତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଗ ନୂଆ ବ୍ଲଗକୁ ଜୟ ଶ୍ରୀ ରାମ ତ ଆଜି ହେଉଛି ସୋମବାର ଆଉ ସକାଳୁ ଉଠିକି ମନ୍ଦିର ମନ୍ଦିର ଯାଇକି ପୁରା ଶିକ୍ଷା ପିଆ ଶେଷ ଟିକେ ରେଷ୍ଟ ନେଉଥିଲି ବର୍ତ୍ତମାନ ହେଇଗଲାଣି ତିନିଟା ହେଲା ତିନିଟା ହେଇଗଲାଣି ତ ଯାଉଛି ବର୍ତ୍ତମାନ କମ୍ପ୍ୟୁଟର ଆଉ କମ୍ପ୍ୟୁଟର ବହୁତ ଦିନ ହେଲା ବନ୍ଦ ଥିଲା ମାନେ କମ୍ପ୍ୟୁଟର ଏବେ କଣ୍ଟିନ୍ୟୁ ଚାଲିଛି ମାନେ ଏଇ ମାସଟା କଣ୍ଟିନ୍ୟୁ ଚାଲିଛି କାରଣ ମାନେ ଟାଲି ପାଇଁ ମୁଁ କ୍ଲାସ୍ କରୁଛି ମାନେ ଆଡ଼ମିସନ୍ କରିଦେଇଥିଲି କିନ୍ତୁ କ୍ଲାସ୍ ବନ୍ଦ ଥିଲା ମାନେ ଗୋଟେ ବ୍ୟାଚ୍ ସରିଲା ତାପରେ ଯେଉଁ ନୂଆ ବ୍ୟାଚ୍ଟା ହେଇଛି ସେଇ ବ୍ୟାଚ୍ଟାକୁ ବର୍ତ୍ତମାନ ଚାଲିଛି ଆଉ ତ ଯାଉଛି ବର୍ତ୍ତମାନ କମ୍ପ୍ୟୁଟର ଆଉ କ'ଣ ତ ଡେଲି ବ୍ଲଗ୍ ଆସୁନି କାରଣ କେତେ ସେଇ ସେଇ ଏକା ଏକା ଜିନିଷ କେତେ ଦେଖେଇବି ତ ମୋତେ ନିଜ ଗୋଟେ ଭଲ ଲାଗୁନି ତ କରୁନି ଆଉ କ'ଣ ତ ଆପଣଙ୍କର ନଜରରେ ଯଦି କ'ଣ ଭଲ ଜାଗା ଅଛି ହେଲା ତ ମୁଁ ଯାଇନଥିବି ତ ସେଇ ଜାଗା ମୋତେ କମେଣ୍ଟ କରନ୍ତୁ ମୁଁ ନିହାତି ସେଇ ଜାଗାକୁ ଯିବି ଆଉ ସେ ଜାଗାରେ ବ୍ଲଗ୍ କରିବି ହେଲା ତ ଠିକ୍ ଅଛି ତ ଚାଲିଲି ଆଉ ଦିନା କ'ଣ ଦେଖୁଥାନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ ଓକେ ଗାଇସ୍ ବର୍ତ୍ତମାନ ଆସିଲିଆ ଗାଡ଼ିର ଅବସ୍ଥା ଦେଖିପାରୁଥିବେ କେମିତି ଧୂଳି ମୁଳି ହେଇକି ପଡ଼ିଛି ହେଲା ଅବସ୍ଥା ନାହିଁ ଜଲ୍ଦି ଭୁବନେଶ୍ୱର ସେଠି ଧୂଳି ମୁଳି ହେଇଛି ପଡ଼ିଛି ଏମିତି ଆଉ ଏଇଟା ଗାଡ଼ିରେ ଆସିନଥିଲା ଏଇଟା ମୁଁ ଗାଡ଼ିରେ ଇନଷ୍ଟଲ୍ କରିଛି ଏଇଟା ହେଉଛି ଆମର ଯେଉଁ ଡୋମିନାର 250ର ଡୋମିନାର 250 ଏମିତି ସବୁ ଚାଲିଛି ଆଉ କ'ଣ ଗାଡ଼ି 7 ମାସ ହେଇଗଲାଣି ଠିକ୍ ଅଛି ଚାଲି ଆଉ କ'ଣ ତ କ୍ୟାସ୍ ବର୍ତ୍ତମାନ ବାଟରେ ଗଲାବେଳେ ଆମର ଯେଉଁ ଏସ୍ ପି ଗ୍ୟାସ୍ ଅଛି କଲେଜ ଟାଙ୍କି ପଟେ ତ ସେ ପାଖରେ ଫୁଟପାଥରେ ଡ୍ରେସ୍ ବିକା ହେଉଛି ସାର୍ଟଟା କେତେ ସାର୍ଟ କେତେ ସାର୍ଟ ଗୁଡ଼ା କେତେ ଗୋଟାକୁ 200 ଦୁଇଟାକୁ 300 ଆଗ ତମେ ଅଧିକା ରେଟ୍ରେ ବିକୁଛ ହବ ₹100 ସାର୍ଟ ଯିଏ କି ବିକୁଛି ₹100 ଏରାକ ଫୁଟପାଥରେ ଆଉ କ'ଣ ଏରା ନାଇଁ କେତେ ଅଛି କଣ ₹100 ସବୁ 100 ପେଣ୍ଟ ତିନିଟାକୁ 250 କ୍ୱାଲିଟି ଭଲ ଅଛି କ୍ୱାଲିଟି ବେଲ୍ଟ ଫେଲ୍ଟରେ କେତେ ବେଲ୍ଟ କେତେ ଆସୁଛି ₹100 ବେଲ୍ଟ ଭଲ ଅଛି ଏସବୁ 100 ନାଇଁ କି ଆଉ ସେ ବ୍ଲେଜର୍ ଗୁଡ଼ା ଯେଉଁ ଅଛି ପଛପଟେ ବ୍ଲେଜର୍ ହଁ ସବୁ ଶସ୍ତା କେତେ କେତେ 650 550 ଅଛି ମୋଟା ଅଛି ଏଇଟା କେଉଁଠୁ ଭାଇ ଆଣିକି ବିକୁଛ କେଉଁଟା ତମ ଘର କେଉଁଠି ଆମର ଗଞ୍ଜାମ ଗଞ୍ଜାମରୁ ବିକୁଛ ଆଣିକି ଏଇଠି କେବେ ଯାଇ ଅଛ କେବେ ଯାଇ ଅଛ ଠିକ୍ ଆମେ ଏଇଟା ଦେଖିକି ଆସି ଓକେଜ୍ ମୁଁ ଦେଖିଲି ଗଞ୍ଜ ଗୁଡ଼ା ବହୁତ ଶସ୍ତାରେ ବହୁତ କ୍ୱାଲିଟି ଖାସ୍ ଅଛି ଏତେ ବି ଖରାପ ନାହିଁ ତ ଯାହା ଏମାନେ ରହିବେ ମାସେ ଟାଙ୍କେ ଯାହାର ନେବାର ଅଛି ଆସିକି ନେବେ ଆଉ ଦେଖିପାରୁଥିବେ ଏଇଟା ତ ଆମର କଲେଜ ଗଡ଼ାଣି ଯେଉଁ ଉଠାଣି ସେ ପାଖରେ ଆଉ ଓକେଜ୍ ବର୍ତ୍ତମାନ କମ୍ପ୍ୟୁଟର ସାରିକି ଆସିକି ଜିମ୍ରେ ହେଲା ଆଉ ଆମ ଗହଣରେ ଅଛନ୍ତି ଆଜି ଜଣେ ନୂଆ ସଦସ୍ୟ
हेलो हाय कौन तुम्हें आसुच गोती साहु यही जाएंगे जिम करने को तुम कौन मोटा हाँ चाहो ना कौन मोटा हाँ चाहो मैसे भितर बडी करदेव ना कि बर्षा कैसे बडी हाउ चल सबुदिन कंटिन्यू कर आज मारिक कल सकाल आसिक कहू आसबिनी देह पीड़ा होमती हेल्ले करूनि सुलो टाटुटा देख के पड़ा मागेणा कौटिक कौटी कल पूरी टाटुटा बढ़िया भल मस्त कौ मार ଆଜି ଆସିବ କାଲିଠୁ ଆଉ ଆସିବନି ଆଉ ବିଡ଼ା ହେଲେ ଆଉ କ'ଣ ମାରିବୁ ସୁଲୁ ବ୍ୟାଗ ତୁ ସବୁ ମାରେ ଆଉ ଗୋଟେ ଜାଣିନୁ ତ କ୍ୟାଚ୍ ଦେଖିବାକୁ ଜିମ୍ ଶେଷ ରହୁନି ଟିକେ ତାଙ୍କ ଦେଖା ଏଇଟା ଟିକେ ଏଇଟା କ'ଣ ଯଜ୍ଞ ହବ କି ରେ ଆଜି ନୁହଁ ବୋଧେ ସଜା ଆସିଛ ଭଲ ଆଉ ସଜାଲ ଓକେ ବର୍ତ୍ତମାନ ଯାଉଛି ଟିକେ ଓଲଟାନ ପଟକୁ ଟିକେ କାମ ଅଛି ଏପଟେ ଯାଇକି ନର୍ମାଲରେ କାମ ଟିକେ ସାରିକି ତାପରେ ଯିବା ଆଉ ତ ଓକେ ମୋ ସାଙ୍ଗରେ ଯେଉଁ ସାଙ୍ଗଟା ଆସିଛି ତ ସେ କହିଲା ଅଣ୍ଡା ଚପ ଖାଇବ ବୋଲି ତ ଏଠି ଦକ୍ଷିଣକାଳୀ ମନ୍ଦିର ପାଖରେ ଗରମ ଗରମ ଅଣ୍ଡା ଚପ ଛଣା ହେଉଥିଲା ସେ ଖାଇବ ଏଠି ଆଉ ମୋତେ ସୁନ୍ଦର ମୁଁ ଖାଇବିନି ସେ ଖାଇବ ଆଉ ଅଣ୍ଡା ଚପ ଦେଇଦେଲ ଦୁଇଟା କ୍ୟାଚ୍ ବର୍ତ୍ତମାନ ଓଲ୍ଟାଉନ୍ରେ ଯେଉଁ କାମ ଦାମ ଥିଲା ସାରିକି ଏଠି ଆସୁଛି ନାରାୟଣୀ ପାର୍କକୁ ଭିତରେ ସବୁ ମୁହରିକା ଅଛନ୍ତି ତ ଡାକିଲା କଲ୍ କରିକି ସେ ଆସିବାକୁ ଆସିଛି ଆଉ ଗଲା ଦେଖିବା ତା ପାଖକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ପାର୍କରେ ଧରା ପଡ଼ିଲେ ଦୁଇ ଅସଭ୍ୟ ନାଗରିକ ଭାଇ ମୁହଁ କାହିଁ ଲୁଚେଇଛ ତମେ କାରଣ କ'ଣ ବାବୁ ମୁହଁ କାହିଁ ଲୁଚେଇଛ ମୁହଁ କାହିଁ ଲୁଚେଇଛ ମୁହଁ ଲୁଚେଇବାର କାରଣ କ'ଣ ଦେଖନ୍ତୁ ଧନ ଭାଇ ଆମର ଦୋଳି ଖେଳୁଛନ୍ତି କେମିତି ମଜା ଲାଗୁଛି ବହୁତ ବଢିଆ ଲାଗୁଛି ଚମତ୍କାର ଲାଗୁଛି ଧନ ଭାଇ ଆମର ପୁରା ଛୋଟ ପିଲା ହେଇଯାଇଛନ୍ତି ଦେଖନ୍ତୁ ଆମର କିଛି ଲୋକ ହିଁ ନାହାନ୍ତି ଖାଲି ଲଭର ସ୍ପଟ ହେଇଯାଇଛି ଏବେ ବଜରଙ୍ଗୀ ଦଳ ପିଲା ନଥିବେ ହଁ ଜୟ ବଜରଙ୍ଗୀ ଓକେ ଆଇଜ୍ ବର୍ତ୍ତମାନ ୱାର୍ଡ଼ରେ ଯାହା କାମ ଦାମ ଥିଲା ସବୁ ଶେଷ ଆଉ ସୋମୁକୁ ଧରିକି ପଳେଇ ଆସିଛି ତ ଯାଉଛୁ ବର୍ତ୍ତମାନ ଗାଁକୁ ଆଉ କ'ଣ ଶୂନସାନ ରାସ୍ତାରେ ତାହେଲେ ଲାଇଟ୍ଟା ବା ପଳେଇଯିବ ଧେ ଲାଇଟ୍ ପଳେଇଛି ଆଉ ଯାଉଛୁ ଆଉ କ'ଣ ତ ଠିକ୍ ଅଛି ଗାଇଜ୍ ଆଜିର ବ୍ଲଗ୍ ଏତିକି ତମ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗେ ତ ଲାଇକ୍ କମେଣ୍ଟ ସାର୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ ସେ ବର୍ତ୍ତମାନ ନମସ୍ତେ ଭଲରେ ଥାନ୍ତୁ ସମସ୍ତେ ଜୟ ଶ୍ରୀରାମ ତ ଏମିତି ଆମ ବ୍ଲଗ୍ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କ'ଣ